ଆପଣ ଅନେକ ବର୍ଷ ଧରିକି ବା କିଛି ବେଶ କିଛି ସମୟ ଧରିକି ଇଣ୍ଟରଭ୍ୟୁ ଟାଇମ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ସମ୍ମାନ ଆଉ ସ୍ୱୀକୃତିକୁ ସାମ୍ବାଦିକତା ସହିତ କେମିତି ଦେଖନ୍ତି? ସାମ୍ବାଦିକ ହେଉଛି ଭାରତବର୍ଷରେ ଏକ ଅଦ୍ୱିତୀୟ ଜିନିଷ। ସରକାରକୁ ଚେତାବନୀ ଦେବା, ଅସୁବିଧା ସୁବିଧା ସମୟରେ ବନ୍ଧୁ ଭଳି ଠିଆ ହେବା, ଲୋକଙ୍କର ସୁଖ ଦୁଃଖକୁ ନେଇ ପହଞ୍ଚାଇବା, ଏ ହେଉଛି ସାମ୍ବାଦିକତା। ଯଦି ସାମ୍ବାଦିକତା ନଥାନ୍ତା ତାହେଲେ ଲୋକଙ୍କର ସୁବିଧା ଅସୁବିଧା ସରକାରଙ୍କ ପାଖରେ ବା କୌଣସି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରନ୍ତାନି। ଆପଣ ଇଣ୍ଟରଭ୍ୟୁ ଟାଇମ୍ସ ତା'ର ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ଖୁବ୍ କମ୍ ସମୟ ଭିତରେ ଯେଉଁମାନେ 20-40 ବର୍ଷ 50 ବର୍ଷ କଲେଣି, ସେ ବୋଧେ ଆଉ 5 ବର୍ଷ ମଧ୍ୟରେ ତାଙ୍କୁ ଟପିଯିବ ଆଗକୁ। କାରଣ ବହୁତ ପ୍ରତିଭାଙ୍କୁ ସେ ଖୋଜି ଖୋଜି ବାହାର କରୁଛି, ସେମାନଙ୍କୁ ସମ୍ମାନିତ କରୁଛି, ଆଉ ଏ ଓଡ଼ିଶାର ସୁଖ ଦୁଃଖକୁ ମଧ୍ୟ ନେଇକରି ତା'ର ଯେଉଁ ପ୍ରିଣ୍ଟ ମିଡ଼ିଆରେ ତାକୁ ପ୍ରଦର୍ଶିତ କରୁଛି। ତେଣୁ ଇଏ ଗୋଟେ ଅଦ୍ୱିତୀୟ ଜିନିଷ। ଏଇଭଳି ଯଦି ଆଗକୁ ଚାଲେ, ମୋର କହିବା କଥା ଯେ ଇଣ୍ଟରଭ୍ୟୁ ଟାଇମ୍ସ ଯେଉଁ ପ୍ରଚେଷ୍ଟା ଚାଲିଛି ତା ଭିତରେ ଆଉ କିଛି ଜିନିଷ କରିବା ଦରକାର। ସେଗୁଡ଼ିକ ବସି ଆମ ସାଙ୍ଗରେ ଆଲୋଚନା କଲେ, ଆମେ ଦେଖିଲାଣୁ 3-5 ବର୍ଷ ଦେଖିଲାଣୁ, ତାହେଲେ ସେଇଟା ଏଇ ଇଣ୍ଟରଭ୍ୟୁ ଟାଇମ୍ସଟି ଗୋଟେ ଭାରତବର୍ଷର ଅଦ୍ୱିତୀୟ ପତ୍ରିକାରେ ପରିଣତ ହେବ। ଜୟ ଜଗନ୍ନାଥ।